ପାର୍ଲେଖାମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ମାମଲାରେ ଗତକାଲି ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀକୁ 6.5 ଘଣ୍ଟା ଧରି ଜେରା କରିଥିଲା ପାଞ୍ଚ ଜଣିଆ କ୍ରାଇମବ୍ରାଞ୍ଚ ଟିମ୍। କ୍ରାଇମବ୍ରାଞ୍ଚ ପକ୍ଷରୁ 70ଟି ପ୍ରଶ୍ନ କରାଯାଇଥିଲା। ଏନେଇ ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି ଇମାନ କଲ୍ୟାଣୀ। କେବଳ ବିଦ୍ୟାଙ୍କୁ ନୁହେଁ, ବିଦ୍ୟାଙ୍କ ସହିତ ତାଙ୍କ ବାପା ମାଆଙ୍କୁ ମଧ୍ୟ ଜେରା କରାଯାଇଥିବା କହିଛନ୍ତି। ସେ କହିଛନ୍ତି, ଆମେ ଯାହା ପ୍ରଶ୍ନ କରିଛୁ ତାହା ଆମେ କହିପାରିବୁ ନାହିଁ, ଯେହେତୁ ଏହା କୋର୍ଟର ମ୍ୟାଟର ରହିଛି। ସେହିପରି ସୌମ୍ୟଙ୍କ ବାପା ଆଣିଥିବା ଅଭିଯୋଗକୁ ନେଇ ପଚରାଉଚରା କରାଯାଇଥିଲା ବୋଲି ସେ କହିଛନ୍ତି। ତଦନ୍ତ ଠିକ୍ ଭାବେ କରିଛୁ, ଆମ ତଦନ୍ତ ଯେଉଁ ଲାଇନ୍ରେ ଯିବା କଥା ତା ଠିକ୍ ଭାବରେ ଯାଉଛି, ପୁଣି ଆବଶ୍ୟକ ହେଲେ ଜେରା କରାଯିବ ବୋଲି ସେ କହିଛନ୍ତି। ତେବେ ସୌମ୍ୟଙ୍କ ଦେହରେ କେମିତି ନିଆଁ ଲାଗିଲା, କାହିଁକି ତାଙ୍କୁ ନିଆଁ ଦେହରୁ ରକ୍ଷା କରାଯାଇପାରିଲା ନାହିଁ, ସୌମ୍ୟଙ୍କୁ ରକ୍ଷା କରିବାକୁ ବିଦ୍ୟାଭାରତୀ କ'ଣ ଚେଷ୍ଟା କରିଥିଲେ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଭିତରେ ସମ୍ପର୍କ କେମିତି ଥିଲା, ଆଉ ସ୍ୱାମୀ ସ୍ତ୍ରୀଙ୍କର ବୈବାହିକ ସମ୍ପର୍କ ଭିତରେ ଡିଏଫ୍ ସଂଗ୍ରାମ କେଶରୀ ବେହେରାଙ୍କର ଭୂମିକା କ'ଣ, ସୌମ୍ୟଙ୍କ ଉପରେ ଡିଏଫ୍ କିଛି ଚାପ ପକାଉଥିଲେ କି, ଏମିତି ଅନେକ ପ୍ରଶ୍ନକୁ ନେଇ ଜନସାଧାରଣ ମନରେ ଉଙ୍କି ମାରୁଥିଲା ବେଳେ କ୍ରାଇମବ୍ରାଞ୍ଚ କେଉଁ ପ୍ରଶ୍ନ ପଚାରି କ'ଣ ସବୁ ଉତ୍ତର ପାଇଛି ତାହା ଜଣାପଡ଼ିନାହିଁ। ଦୀର୍ଘ 6 ଘଣ୍ଟାର ଜେରା, 70ରୁ ଉର୍ଦ୍ଧ୍ୱ ପ୍ରଶ୍ନ, ସ୍ୱାମୀ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁ ରହସ୍ୟ ବିଷୟରେ ହିଁ ଗତକାଲି ବିଦ୍ୟାଭାରତୀକୁ ଏମିତି ମାରାଥନ୍ ଜେରା କରିଛି କ୍ରାଇମବ୍ରାଞ୍ଚ। ତେବେ ତାଙ୍କଠାରୁ କ'ଣ ସୁରାକ ମିଳିଛି ସେ ବିଷୟରେ କୌଣସି ଖୁଲାସା କରିନାହିଁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ। କେଉଁ ସତ ଉଗାଳିଛନ୍ତି ବିଦ୍ୟାଭାରତୀ ତାହା କହିନାହିଁ ବର୍ତ୍ତମାନ ସୁଦ୍ଧା କ୍ରାଇମବ୍ରାଞ୍ଚ।